ସ୍ୱାଧୀନ ହେବାର 70 ଦଶକ ଅତିକ୍ରମ କରି 80 ଦଶକ ଆଡ଼କୁ ଅଗ୍ରଗତି କଲାଣି। ଏଥିମଧ୍ୟରେ ଦେଶ ଉପରକୁ ବହୁ ଘାତ ପ୍ରତିଘାତ ଆସିଛି। ତଥାପି ଆମ ଦେଶ ଧୀରେ ଧୀରେ ବିକଶିତ ଆଡ଼କୁ ମୁହାଁଉଛି। ଏହା ଆମେ କହୁନାହିଁ, ଭାରତର 125 କୋଟି ଜନତା ଜାଣିପାରୁଥିବେ। ଏହା ସମ୍ଭବପର ହେଉଛି ଗ୍ରାମାଞ୍ଚଳର ଉନ୍ନତି, ତାହା ପୁଣି ଆଦିବାସୀ ଅଧ୍ୟୁଷିତ ରାଜ୍ୟଗୁଡ଼ିକର ଗାଁକୁ ଗଲେ ଅସଲ ଚିତ୍ର ଜଣାପଡ଼ିବ। ପ୍ରକୃତ ପକ୍ଷେ କହିବାକୁ ଗଲେ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ଏଯାଏଁ ଠିକ୍ ଭାବେ ହୋଇପାରିନାହିଁ ଆଦିବାସୀ ଗାଁ ଗୁଡ଼ିକରେ। ତଥାପି ଧୀରେ ଧୀରେ ଗ୍ରାମଗୁଡ଼ିକରେ ପହଞ୍ଚିବାକୁ ଲାଗିଲାଣି ସରକାରଙ୍କ ଯୋଜନା। ଉପକୃତ ହେଉଛନ୍ତି ମଧ୍ୟ ନିରୀହ ଆଦିବାସୀ ଲୋକମାନେ। ଏଭଳି ଏକ ଗାଁକୁ ଆମେ ଆଜି ଯିବା, ଆପଣମାନେ ଦେଖିଲେ ବୋଧେ ଉଦ୍ବୋଧ କରିପାରିବେ। ଗ୍ରାମ ଆରମ୍ଭରୁ ବିଜୁଳି ଆଲୋକ ପାଇନଥିବା ଗାଁ ଲୋକ ଏବେ ବିଜୁଳି ଆଲୋକ ପାଇଛନ୍ତି ବୋଲି ଲୋକଙ୍କ ମଧ୍ୟରେ ବେଶ ଉତ୍ସାହିତ ପରିଲକ୍ଷିତ ହେବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକକୁ ବାମନପୁର ପଞ୍ଚାୟତର ଭୁରସିଂବାଞ୍ଜି ଗାଁରେ ଜଳିବ ଏବେ ବିଜୁଳି ଆଲୋକ। ଏହି ବିଜୁଳି ସଂଯୋଗୀ କାର୍ଯ୍ୟକ୍ରମର ଶୁଭାରମ୍ଭ ଦିନ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବହୁ ବରିଷ୍ଠ ରାଜନେତା ଉପସ୍ଥିତ ଥିଲେ। ତେବେ ଏଠି ଦେଖିବାର କଥା, କେବଳ ଯେ ବଲାଙ୍ଗୀର ଜିଲ୍ଲାର ଏହି ଗ୍ରାମର ନୁହେଁ, ଏଭଳି ବିନା ଆଲୋକରେ ଦିନ କାଟୁଛନ୍ତି ଅନେକ ଆଦିବାସୀ ଗାଁ ଲୋକେ। ସେଗୁଡ଼ିକରେ ମଧ୍ୟ ବିଜୁଳି ସଂଯୋଗୀ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଓଡ଼ିଶା ଖବର। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।